ପାଣି ସେ ରୁଆ ହେଇଛି ତ ପାଣି ତ ପୁରା ବୁଡ଼ିକି ଅଛି ଆଜି ପନ୍ଦର ଦିନ ହେଲାଣି ପାଣି ଏମିତି ବଡ଼ ବର୍ଷା ପାଣିରେ ବୁଡ଼ି ଯାଇଥିଲା ଫେରେ ବନ୍ୟା ଆସିଲା ପରିବାର ବହୁତ ପରିଶ୍ରମ କରିଛେ ଆମେ ବହୁତ ମାଟି ଟାଣିଛେ ପରିଶ୍ରମ କରିଛେ ଶହ ଶହ ଏକର ଫସଲ ନଷ୍ଟ ହୋଇଛି ସୁବର୍ଣ୍ଣରେଖା ପାଣି ଏ ଫସଲକୁ ନଷ୍ଟ କରିଛି ଏବଂ ଉଜାଡ଼ି ଦେଇଛି ଚାଷୀଙ୍କ ଜୀବିକା ମୋର ଦୁଇ ଏକର ପରିବା ଜମି ଚାଷ କରିଥିଲି ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଟୋଟାଲି ଦେଖୁନାହାନ୍ତି ଏଠି ପୁରା ଟୋଟାଲି ନୀଲ ହେଇଯାଇଛି ତା ଗଛ ବି ନାହିଁ ଏଠି କେତେ ପାଣି ଥିଲା ଏଇ ଜାଗାରେ ପାଣି ତିନି ଫୁଟ ଚାରି ଫୁଟ ଉଞ୍ଚାର ପାଣି ଥିଲା ଧାର ଉଧାର ଭଲ ମନ୍ଦ କରିଥିଲେ କରଜ କରିକି ଚାଷବାସ କରିଥିଲେ ସିଏ ସବୁ ହଇରାଣ ହେଇଥିବ ଆମକୁ ନିଜକୁ ଉଧା ତ ସବୁଆଡ଼େ ପଡ଼ିଛି ଆମର ସାର ଦୋକାନ ଲୋ ଔଷଧ ଦୋକାନ ଲୋ ଏମିତି ପନ୍ଦର କୋଡ଼ିଏ ହଜାର ଟଙ୍କା ଲୋନ୍ କରି ଏଠି ବାକି ରହିଛି ସାର ଦୋକାନରେ ବାକି ରହିଛି ଔଷଧ ଦୋକାନରେ ବାକି ଅଛି ଫସଲ ଫଳିଥିଲେ ଇଏ ତାକୁ ବିକ୍ରି କରିକି ଚାଷୀ ସେ ହାତ ଉଧାରି ସୁଝିଥାନ୍ତା କିନ୍ତୁ ଏଠି ଏମିତି ବିପର୍ଯ୍ୟୟ ଆଣିଲା ବନ୍ୟା ସୁବର୍ଣ୍ଣରେଖା ଇଏ ଆଉ ଉଦ୍ଧାର ମଧ୍ୟ ସୁଝିପାରିବେନି ଆମେ ଖର୍ଚ୍ଚ କରିବା କରିବା ଦେଖାକୁ ଇନକମ୍ ଲାଭ କିଛି କାଢ଼ିପାରୁନି ଆଜି ପ୍ରଶ୍ନକାଳରେ ଦେଖନ୍ତୁ ସୁବର୍ଣ୍ଣରେଖା ଜୀବିକା ଯନ୍ତ୍ରଣା।